ସାବାଡ଼ ହେବେ ଅମାନିଆ ଗାଡ଼ି ଚାଳକ। ମାର୍ଚ୍ଚ 21ରୁ ରାଜ୍ୟରେ ଆରମ୍ଭ ହୋଇଛି ଧରାପକଡ଼ ଅଭିଯାନ। ସାବାଡ଼ ହେବେ ଅମାନିଆ ଗାଡ଼ି ଚାଳକ। ଏଣିକି ଆଉ ପାରିବେ ନାହିଁ ଖସି। ଗଣିବେ ଦଣ୍ଡ, କଟିବ ଲାଇସେନ୍ସ। ସାରା ରାଜ୍ୟରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ପରିବହନ ବିଭାଗ ଓ ପୋଲିସ ଦ୍ୱାରା 10 ଦିନିଆ ସ୍ୱତନ୍ତ୍ର ଟ୍ରାଫିକ୍ ଯାଞ୍ଚ ଆରମ୍ଭ କରିଛି, ଯେଉଁଥିରେ ମଦ୍ୟପାନ, ବିନା ହେଲମେଟ୍, ଦ୍ରୁତଗତି, ସିଟ୍ ବେଲ୍ଟ ବିନା ଗାଡ଼ି ଚଳାଉଥିଲେ ଅମାନିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିଭଳି ସଡ଼କ ସୁରକ୍ଷା ନେଇ ପରିବହନ ବିଭାଗ ତରଫରୁ ସ୍ୱତନ୍ତ୍ର ଅଭିଯାନ ଜାରି ରହିଛି। ଅମାନିଆ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କ ବିରୁଦ୍ଧରେ ଇ-ଚାଲାଣ ଜାରି ହେଉଛି। ପରିବହନ ବିଭାଗ ପୋଲିସ ଦ୍ୱାରା 10 ଦିନିଆ ସ୍ୱତନ୍ତ୍ର ଟ୍ରାଫିକ୍ ଅଭିଯାନ ଆରମ୍ଭ ହୋଇଛି। ରାଜଧାନୀରେ ଚେକିଂ ବେଳେ ଆଦାୟ ହୋଇଛି ପୁଳା ଫାଇନ୍। ଏନେଇ ବିଧାନସଭା ପରିବହନ ମନ୍ତ୍ରୀ ବିଭୂତି ଜେନା ଲିଖିତ ଉତ୍ତର ରଖିଛନ୍ତି। ସେ କହିଛନ୍ତି, ଗତ 2 ବର୍ଷରେ 65,649 ଅମାନିଆ ଗାଡ଼ି ଚାଳକ ହରାଇଛନ୍ତି ଡ୍ରାଇଭିଂ ଲାଇସେନ୍ସ। ଜରିମାନା ବି ମୋଟା ଆକାରରେ ଆଦାୟ ହୋଇଛି। ହଜାର କି ଲକ୍ଷ ନୁହେଁ, କୋଟି କୋଟି ଟଙ୍କାର ଜରିମାନା ଆଦାୟ କରିଛନ୍ତି ସରକାର। ଗତ 2 ବର୍ଷ ମଧ୍ୟରେ 216,71,757 ଟଙ୍କା ଫାଇନ୍ ଆଦାୟ କରାଯାଇଛି।